ବାହାଘର ପରେ ଆମର ପ୍ରଥମ ରଥଯାତ୍ରା। ତ ଏଇଠି ସେ ମତେ ଆସିକି କହିଥିଲେ କି କ୍ୟାମ୍ପରେ ରଥ ଟଣା ହଉଛି ତ ବାହାର ଆଉ ରଥ ଦେଖିକି ଆସିବା। ତ ମୁଁ କହିଲି ହଉ ଚାଲ ଦେଖିକି ଆସିବା, କାରଣ ମତେ ତ ଜଗନ୍ନାଥ ମହାପ୍ରଭୁ ମୋର ବହୁତ ହି ଭଲ ଗୋଟେ ମାନେ ସବୁ କିଛି ଫ୍ରେଣ୍ଡ ସବୁ କିଛି ସେ ମୋର। ତ ଯେତେବେଳେ ମୁଁ ଯାଇକି ଦେଖିଲି ତ ଏତେ ହିଁ ମତେ ଖୁସି ଲାଗୁଥିଲା, ଆଉ ବର୍ଷାରେ ଭିଜିବାର ତ ଛାଡନ୍ତୁ, ସେଇଟା ଭଗବାନଙ୍କ ପ୍ରତି ଗୋଟେ ଅଲଗା ହିଁ ଅନୁଭୂତି। ତ ଏଇଠି ରଥ ଟଣା ହବା ପାଇଁ ଷ୍ଟାର୍ଟ ହେଲା, ଆଉ ମୁଁ ଯାଇକି ରଥ ଦୌଡ଼ି ଆଜି ଟାଣିଛି, କାରଣ ମୋ ଲାଇଫରେ ମୁଁ ସବୁବେଳେ ଦେଖେ ରଥଯାତ୍ରା କିନ୍ତୁ ମୁଁ କେବେ ଟାଣିବାର ସୁଯୋଗ ପାଇନି, ତ ଏବେ ଟିକେ ଟାଣି ଦେଇଥିଲି। ତ ମତେ ବହୁତ ଖୁସି ଲାଗୁଥିଲା, ଆଉ ସେ ମତେ କହୁଥିଲେ ଯାଅ ଯାଅ ଟାଣିବ। ମୁଁ କହିଲି ନାଇଁ ଟାଣିଛି ତ ଚଳିବ। ତାପରେ ମୁଁ କହିଲି ତମେ ଯାଅ ଟିକେ ଟାଣିଦବ, କାରଣ ତାଙ୍କୁ ବି ଟାଣିବାକୁ ବହୁତ ଇଏ, କିନ୍ତୁ ମୁଁ ଠିଆ ହେଇଥିଲି ନା, ସେ ସେଥିପାଇଁ ମାନେ ସେ କହୁଥିଲେ ତମେ ଏକା ଥିବ ତ ମୁଁ ଥାଉ ଏମିତି କହୁଥିଲେ। ମୁଁ କହିଲି ନାଇଁ ଜଲ୍ଦି ଯାଅ ତମେ ଟାଣିବ। ତ ସେ ଟାଣିଲା ବେଳେ ତାଙ୍କ ସେ ବି ବହୁତ ମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ସେ ବହୁତ ମାନନ୍ତି, କାରଣ ସେ ମାନେ ତାଙ୍କ ଲାଇଫରେ ଠାକୁରଙ୍କୁ ସେ ବହୁତ ବିଶ୍ୱାସ କରନ୍ତି। ଆମେ ଦି ଜଣ ମାନେ ପୁରା ଆଜି ରଥଯାତ୍ରା ମାନେ ବାହାଘର ପରେ ପ୍ରଥମ ରଥଯାତ୍ରା, ଆଉ ଦି ଜଣ ଯାଇକି ରଥ ଦୌଡ଼ି ଛୁଇଁଛୁ। ମାନେ ସେଇଟା ଆମ ପାଇଁ ବହୁତ ହି ଖୁସିର ବିଷୟ। ଆଉ ଏଇଠି ଲାଷ୍ଟରେ କହିଲେ କି ଯେହେତୁ ଡ୍ୟୁଟି ଅଛି ତମେ ଟିକେ ଯାଅ, ମାନେ ପାଖକୁ ଯାଇକି ପଳେଇ ଆସ, ଆମେ ପଳେଇବା। ତ ମୁଁ ମାନେ ଠାକୁରଙ୍କ ପାଖକୁ ଯିବାକୁ ଚେଷ୍ଟା କରୁଥିଲି, କାରଣ ମତେ ଠାକୁରଙ୍କର ବହୁତ ହି ବ୍ଲେସିଙ୍ଗସ୍ ଦରକାର। ଆଉ ଏଇଠି ଆମେ ବାହାରିକି ରୁମକୁ ଆସିଲୁ, କାରଣ ତାଙ୍କର ଡ୍ୟୁଟି ଥିଲା। ତ ଚାଲିଲୁ, ଆସିଲା ପରେ ଏତେ ହିଁ ଭୋକ ଲାଗୁଥିଲା, ଏତେ ହିଁ ଭୋକ ଲାଗୁଥିଲା, ତ ମ୍ୟାଗି ବନେଇକି ରଖିଥିଲି ତ ଖାଇଦେଲୁ। ଆଉ ଖାଇସାରିଲା ପରେ ସେ ଡ୍ୟୁଟି ପଳେଇଲେ। ତ ଆଜିର ଏମିତି ମିନି ବ୍ଲଗ ଯଦି ଭଲ ଲାଗୁଛି ଗୋଟେ କମେଣ୍ଟ କରିଦେବେ।